ଆମେରିକାରେ ନମୋ ନମୋ ପିଏମ୍ ମୋଦିଙ୍କ ରାଜକୀୟ ଗସ୍ତକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ। ଭାରତ ନେତୃତ୍ୱରେ ୟୁଏନ୍ ଯୋଗ ଦିବସ କାର୍ଯ୍ୟକ୍ରମ। ଯୋଗ ସମାରୋହରେ 180 ରାଷ୍ଟ୍ର ପ୍ରତିନିଧି ହେବେ ସାମିଲ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ହେବେ ରାଜକୀୟ ଅତିଥି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ପାଇଁ 21 ତୋପ ସଲାମି। ପ୍ରଥମ ଥର ପାଇଁ ଏପରି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ଦିଆଯିବ ସମ୍ମାନଜନକ 21 ତୋପ ସଲାମି। ଆମେରିକା ପରମ୍ପରା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜକୀୟ ସମ୍ମାନ ପ୍ରଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 21 ତାରିଖରେ ନ୍ୟୁୟର୍କରେ ପହଞ୍ଚିବା ପରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ମିଳିତ ଜାତିସଂଘ ଦ୍ୱାରା ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। କାର୍ଯ୍ୟକ୍ରମରେ ସାମିଲ 180 ଦେଶର ପ୍ରତିନିଧିଙ୍କୁ ଯୋଗ ସନ୍ଦେଶ ଦେବେ ପ୍ରଧାନମନ୍ତ୍ରୀ ମୋଦି। 22 ତାରିଖରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ପିଏମ୍ ମୋଦି। ନିଜ କାର୍ଯ୍ୟକାଳ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରିବାକୁ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ରାତିରେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫାଷ୍ଟ ଲେଡିଙ୍କ ସହ ରାଜକୀୟ ରାତ୍ରିଭୋଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବାଇଡେନ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସୁରକ୍ଷା, ବାଣିଜ୍ୟିକ ଓ ସାମରିକ ବୁଝାମଣା ସ୍ଥାନ ପାଇବା ସମ୍ଭାବନା ରହିଥିବା ବୈଦେଶିକ ବ୍ୟାପାର ମୁଖପାତ୍ର କହିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଜୀ ଅର୍ ୟୁଏସ୍ କେ ରାଷ୍ଟ୍ରପତି ଆପସ୍ ମେ ୱାର୍ତ୍ତା କା କ୍ୟା ଏଜେଣ୍ଡା ରଖତେ ହେଁ ୟେ ତୋ କହିନା ହମାରେ ଲିଏ ସମ୍ଭବ ନହିଁ ହୋଗା। ମଗର କ୍ଷେତ୍ରୀୟ ଅର୍ ବୈଶ୍ୱିକ ହର ଓ ମୁଦ୍ଦା ଯୋ ମହତ୍ୱପୂର୍ଣ୍ଣ ହେ ଦୋନୋ ଦେଶୋ କେ ଦୋନୋ ଦେଶୋ କେ ପରିପ୍ରେକ୍ଷ ମେ ଉସ୍ ହର ମୁଦ୍ଦେ ପେ ସମୟ ଅନୁଚିତ ଯୋ ହେ ସମୟ କି ଉପଲବ୍ଧି କେ ଅନୁଚିତ ବାତଚିତ ହୋଗୀ ଲେକିନ କିସ୍ ସ୍ପେସିଫିକ ବିଷୟ ପେ ବାତ ହୋଗୀ ୟା ନହିଁ ହୋଗୀ ଓ କହିନା ଯୋ ହେ ମେରେ ଖ୍ୟାଲ ସେ ମୁସ୍କିଲ ହୋଗା। 23 ଜୁନ୍ରେ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ମଧ୍ୟାହ୍ନ ଭୋଜନ ସହ ପ୍ରବାସୀ ଭାରତୀୟ ଏବଂ ବିଭିନ୍ନ ଉଦ୍ୟୋଗ ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ସମ୍ପର୍କ କେବଳ ସହଯୋଗିତା ନୁହେଁ ବରଂ ବିଶ୍ୱସ୍ତରୀୟ ସହଭାଗିତାର ଉଦାହରଣ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜକୀୟ ଗସ୍ତ ପରେ ଭାରତ ଆମେରିକା ସମ୍ପର୍କ ଆହୁରି ମଜବୁତ ହେବା ସହ ପାରସ୍ପରିକ ସହଯୋଗ ବୃଦ୍ଧି ପାଇବା ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଆମେରିକାରେ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ୱାଶିଂଟନ୍ ଡିସି ସମେତ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି। Modi ji is our heart. Modi ji has given us back the respect that was lacking. We were saying before Modi ji came. Modi ji came, he told us. We must say that we have all the solidarity with Mr. Modi and Prime Minister Modi, our India. He is the first Prime Minister of India who has been to White House for the second time addressing the state, gathering over there. It's a pride for India. It's a great... ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ନିମନ୍ତ୍ରଣରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ସେପଟେ 24 ଜୁନ୍ରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରୁ ଇଜିପ୍ଟ ଅଭିମୁଖେ ଗସ୍ତ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।